ରୋଷେଇ ବାସ ଭିତରେ ଯେମିତିକି କହିଲେ ଅଙ୍କଲକୁ ତ ମାନେ ଯଦି ସେ ମସାଲା ବି ବନାଉଥିବେ ତାଙ୍କୁ ରୋଷେଇ ବାସ ଆସେ? ବାପା କେବେ ମୁଁ ଦେଖିନି କୁକ୍ କରିବା, ବଟ୍ ଟେଷ୍ଟ ଅଣ୍ଡରଷ୍ଟାଣ୍ଡ କରନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏମିତି ନୁହେଁ ଯେ କିଛି ବି ଖାଇଦେଇକି ଯେଉଁ ଟାଇପ୍ର ବିଜନେସ୍ ଲୋକମାନେ ନର୍ମାଲି କାମ କଲାବେଳେ ସେମାନେ ଖାଇବାକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ବାପା ଅଣ୍ଡରଷ୍ଟାଣ୍ଡ କରନ୍ତି। ୟୁ ଆର୍ ଦ ଡିରେକ୍ଟର୍ସ ଅଫ୍ ରୁଚି ଫୁଡ୍ ଲାଇନ୍, ତ ଏମିତି କେବେ ହେଇଛି କି କିଛି ଜିନିଷ କ୍ଲାସ୍ ହେଇଯାଏ ବେଳେବେଳେ? କିଛି ଆମେ ମାନେ ଆପଣ ଗୋଟେ ଜିନିଷଟା କହୁଥିବେ, ସେ ଗୋଟେ ଜିନିଷଟା ବେଳେବେଳେ ହୁଏ ବିଜନେସ୍ରେ? ଏବେ ସେମିତି କେବେ ହେଇନି, ୱି ଏନ୍ଜୟ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ। ଏପଟେ ମାଛଟା ଭଜା ହେଉଥିବ, ସେପଟେ ଆମେ ଗ୍ରେଭିଟା ଷ୍ଟାର୍ଟ କରିବା। ସିଓର ସିଓର। ପ୍ୟାନ୍ ବସାଇବା, ପ୍ୟାନ୍ରେ ଅଏଲ୍ ନେବା, ସେଇ ଆମେ ମଷ୍ଟାର୍ଡ ଅଏଲ୍ ହିଁ ୟୁଜ୍ କରିବା। ଗ୍ରୀନ୍ ଚିଲି ଆଡ୍ କରିବା, କଞ୍ଚା ଲଙ୍କା ଯେଉଁଟାକି ସ୍ପିଟ୍ ହେଇକି ଅଛି, ଆକୁ ଓଲଟି ହେଇପାରିବା କି? ଆପଣ ବି ଆପଣ ଘରେ ସାନ? ନୋ, ମୁଁ ମୋ ଘରେ ବଡ଼, ମୁଁ ବହୁତ ହି ଡୋମିନେଟିଂ ବଡ଼ ଝିଅ, ମାନେ ମୋ ପୁରା ଫ୍ୟାମିଲିରେ ମୁଁ ବଡ଼। ମୋର ଗୋଟେ ସାନ ଭାଇ ଅଛି, ମୁଁ ତା ସହ ମାଡ଼ ହୁଏ। ଆମେ ତା ଦେହରେ ଆଡ଼ କରିବା ହଳଦୀ। ହଳଦୀ ଆପଣଙ୍କର ଏତେ ବଡ଼ କମ୍ପାନୀ ଆକୁ ଆକୁ ବଢ଼ିଲାଣି, ମୁଁ ନିଜେ ଦେଖିଛି ଛୁଆବେଳରୁ ମାଆ ବି ୟୁଜ୍ କରନ୍ତି ନର୍ମାଲ ହଳଦୀ ଲଙ୍କା ଗୁଣ୍ଡ, ଏବେ ବହୁତ ସାରା ମସଲା ଆସିଲାଣି, ଆପଣଙ୍କର ସେଠାରେ ଫ୍ୟୁଚର ପ୍ଲାନ୍ସ କ'ଣ ରହିଛି? ଆମେ ସ୍ପାଇସେସ୍କୁ ଆଉ ଗୋଟେ ଅଲଗା ଲେଭେଲ୍କୁ ନେଇ ଆଗରୁ ବି ନେଇଛୁ ଏବେ ବି ନେଉଛୁ, ଲାଇକ୍ ରେଡ଼ି ମିକ୍ସେସ୍, ରେଡ଼ି ଟୁ ଇଟ୍, ଆପଣ ତାକୁ ଇମିଡ଼ିଏଟଲି ୟୁଜ୍ କରିକି କରି ବନେଇ ପାରିବା। ଯେମିତିକି ଆପଣ କହିଲେ କି ଏତେ ସାରା ନୂଆ ନୂଆ ପ୍ରଡ଼କ୍ଟ ସହିତ ଆପଣଙ୍କର ରୁଚିରେ ଆସୁଛି, ବଟ୍ ଏଇ କରି ପାଉଡ଼ର୍କୁ ତ ମୁଁ ଛୁଆ ଦିନରୁ ଦେଖୁଛି, କିନ୍ତୁ ଆଜି ମୁଁ ଏହାକୁ ଗୋଟେ ନୂଆ ରୂପରେ ଦେଖିବାକୁ ପାଉଛି, ଜିପ୍ ଲକ୍ ସହିତ। କିଛି ବି ତରକାରୀ କରନ୍ତୁ, ୟାର ମହକ ପୁରା ଘରେ ଘରେ ହିଁ ଆସୁଥାଏ, ସେଇଥିଲାଗି ହୁଏତ କହନ୍ତି କି ରୁଚି ଫୁଡ୍ ଲାଇନ୍ କର୍ଲୋ ଦୋସ୍ତି ସେହତ ସେ। ମାଛଟା ତମର ହେଇଗଲାଣି ବୋଧେ? ହଁ ହେଇଗଲାଣି, ଆମେ ତାକୁ ବାହାର କରିଦେବୁ। ଓକେ, ଆଣ୍ଡ ଆମର ମସଲାରେ ନିଶ୍ଚିନ୍ତ ଭାବରେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟ ଦେଇନେ, ଏଥିରେ ଆମେ କିଛି ଚପ୍ଡ ଟମାଟର ପକାଇବା, ମାଛ ମସଲା, ମାଛ ମସଲା ଯେଉଁଟାକି ଆପଣଙ୍କର ଆରୋମା ସହିତ ଆମର ସ୍ଲୋ ପ୍ରୋସେସିଂରେ ଗ୍ରାଇଣ୍ଡ ହେଉଛି, ଆରୋମାଟାକୁ ଆହୁରି ଅଧିକ ଷ୍ଟ୍ରଙ୍ଗ ବନାଇବା ପାଇଁ। ଏତେ ସୁନ୍ଦର ମସଲା ଯେଉଁଟା ଆମର ସ୍ଲୋ ଗ୍ରାଇଣ୍ଡିଂ ଟେକ୍ସଚର କହନ୍ତି, ସ୍ଲୋ ଗ୍ରାଇଣ୍ଡିଂ ମାନେ ଆପଣ ଯେଉଁଟାକୁ କୌଣସି ଗ୍ରାଇଣ୍ଡର୍ରେ ମସଲାକୁ ପେଶିଥାନ୍ତି ସେଇଟା ଆମର ଗରମ କରିଦିଏ, ତା ଆରୋମାଟା ପଳାଏ, ଆଣ୍ଡ ତା'ର ଆରୋମା ସବୁ ତା ଭିତରେ ଲକ୍ ହେଇକି ରୁହେ। ତ କହିବାକୁ ଗଲେ ରୁଚିର ଏଇଟା ହେଉଛି ବେଷ୍ଟ ସେଲର ଗୋଟେ ଫିସ୍ ମସଲା। ଏବେ ଆମେ ଏଥିରେ ରୁଚିର ଫିସ୍ ମସଲା ମାଛ ମସଲା ଆମେ ଆଡ଼୍ କରିବା। ଓକେ, ମୋତେ ଏବେ ଯେଉଁ ବାସ୍ନା ଏତେ ମସ୍ତ ଆସିଲାଣି, ବାସ୍ ମାଛ ପଡ଼ିବ, ମୁଁ ତାକୁ ଟିକେ ଖାଇବି। ତ ଆମେ ମସଲାଟା ହେଇଆସିଲାଣି, ସେଥିରେ ଆମେ ଏବେ ପାଣି ଆଡ଼୍ କରିବା। ଓକେ, ରେଗୁଲାରଲି ଓଡ଼ିଆରେ ମେନ୍ ହେଲା ଝୋଳ। ହଁ, ଝୋଳଟା ବହୁତ ଇମ୍ପୋର୍ଟାଣ୍ଟ, ଝୋଳ ନଥିଲେ ଭାତ ତଳକୁ ଯିବନି, ଆମର ତ ଝୋଳଟା ବୋଧେ ଫୁଟିଗଲା, ଫୁଟିବା ଷ୍ଟାର୍ଟ ହେଇଗଲାଣି, ତ ଫିସ୍ଟା ପକାଇ ଦେଇଥାନ୍ତେ ନିଶ୍ଚିନ୍ତ। ଲାଲି ଚାଉଳ ଯେଉଁଟା ଢିଙ୍କି ଲାଲି ଚାଉଳ ଢିଙ୍କି କୋଟା ଚାଉଳ, ହଁ ଏଥିରେ ଆହୁରି ବହୁତ ହି ଭଲ ଲାଗେ, ସେ ଭଲ କମ୍ବିନେସନ। ଯେତିକି ସମୟ ଭିତରେ ଆମେ ଧନିଆ ପତ୍ର ପକାଇକି ତାକୁ ପ୍ଲେଟିଂ କରୁଛୁ, ଆପଣମାନେ ଦେଖିଦିଅନ୍ତୁ ୟାର ଗୋଟିଏ ସୁନ୍ଦର ରିଆ। ତରକାରୀ ତିଆରି କରିବା ପାଇଁ ସର୍ବପ୍ରଥମେ 500 ଗ୍ରାମ ରୋହି ମାଛରେ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଦିଅନ୍ତୁ। ଏବେ ଗୋଟିଏ ପ୍ୟାନ୍ରେ ସୋରିଷ ତେଲ ଗରମ କରନ୍ତୁ, ମ୍ୟାରିନେଟେଡ୍ ମାଛକୁ ଭାଜି ଦିଅନ୍ତୁ। ଅନ୍ୟ ଏକ ପ୍ୟାନ୍ରେ ତେଲ ଗରମ କରନ୍ତୁ, ସେଥିରେ କଟା ପିଆଜ, 2-3 କଞ୍ଚା ଲଙ୍କାକୁ ଅଳ୍ପ ଭାଜି ଦିଅନ୍ତୁ। ସେଥିରେ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ, ଗୋଟିଏ ଚିମୁଟା ହଳଦୀ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଭାଜି ଦିଅନ୍ତୁ। ପରେ କଟାଯାଇଥିବା ଟମାଟୋ ଏବଂ ମାଛ ମସଲା ପକାଇ ଭଲ ଭାବେ ଘାଣ୍ଟି ଦିଅନ୍ତୁ। ପରେ ସେଥିରେ ଅଳ୍ପ ପାଣି ମିଶାଇ ତାକୁ ଫୁଟିବାକୁ ଦିଅନ୍ତୁ। ପରେ ସେଥିରେ ଭଜା ମାଛ ପକାଇ 10 ମିନିଟ୍ ପାଇଁ ପ୍ରସ୍ତୁତ ହେବାକୁ ଦିଅନ୍ତୁ। ପ୍ରସ୍ତୁତ ଫିସ୍ କରିରେ ଧନିଆ ପତ୍ର ପକାଇ ସର୍ଭ କରନ୍ତୁ।
ଏବେ ଆମର ରେଡ଼ି ହେଇଯାଇଛି ମାଛ ମସଲା, ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍, ଆପଣ ଟେଷ୍ଟ କରିକି ଫିଡ଼ବ୍ୟାକ୍ ଦିଅନ୍ତୁ। ମାଛଟା ତ ଆପଣ କହିଲେ ମୋତେ ବାଛିକି ଖୁଆଇ ଦେବେ, ମୁଁ ଟିକେ ଗ୍ରେଭିଟାକୁ ଆଗ ଖାଇଦେଉଛି।